हेलो हेलो सर नमस्कार। ସାର୍ ମୁଁ କହୁଥିଲି ଯୋଉ ଆମର ଯୋଉ 3 ଜଣ ଯାକ ଯୋଉ ଏକ୍ଜାମ ଦେଇଥିଲେ ଯୋଉ ଶୈଳବାଳା ମଲ୍ଲିକ ମୁଁ ଆଶା ପାଇଁ ଯୋଉ ପକେଇଥିଲେ ସେଟା କଣ ହେଲା? ତାଙ୍କର ଡିକ୍ଲେୟାର କରିଛନ୍ତି ବା କଣ କହିଲେ? ବେହେରାକୁ କରିଛନ୍ତି ବା କୋଉ ଦିନ ଡିକ୍ଲେୟାର କଲେ? କରିଛନ୍ତି ଆଜି। ଆଜି କରିଛନ୍ତି? ମାନେ କଣ ତାକୁ କୋଉ ଗ୍ରାଉଣ୍ଡରେ କଲେ? ମାର୍କରେ କରିଛନ୍ତି। ମାର୍କରେ? ହଁ ମାର୍କରେ ତାର କେତେ ମାର୍କ ଥିଲା କି? ତାର ତାର କେତେ 384 ଥିଲା। ହଁ ଆଉ ଆମ ମିସେସର ତ 406 ଥିଲା। ହଁ ତାର ସେ କୋଉ କେତେ ପରସେଣ୍ଟେଜ ହିସାବରେ କରିଛନ୍ତି ଆଉ। ଆଉ ମାନେ ଏଇଟା ପରସେଣ୍ଟେଜ ଯୋଉ କଲେ ଇଏ ତ ମାନେ ତମର ଶୁଣ କୋଟାରେ ବି ଚଢିଛି, କୋଟାରେ ବି ଚଢିଛି। ହଁ ସିଏ ବି ଚଢିଛି, 10 ମାର୍କ ଚଢିଛି, ତଥାପି ଅଧିକା ଅଛି ତାଙ୍କର। ହଁ ତାର 64 କେତେ ନା କେତେ ଅଛି, ଏଇଟା କେତେ ତମର ମୁଁ ଆଉ ଦେଖିନି। ଆମର ତ 64 ବି ହଉଛି 10 ମାର୍କ ଚଢିଲା ପରେ। 5 ମାର୍କ କୋଟାରେ 5 ମାର୍କ ହେଲା। ହଁ 5 ମାର୍କ ଏଇଟା ଆଉ କେତେ ଥିଲା 54 ନା କେତେ 59 ନା କେତେ ହଉଥିଲା। ଏଇଟା ମାନେ ମାର୍କ ଦେଖା ଯାଉଥିଲା ନା ପରସେଣ୍ଟେଜ ଦେଖା ଯାଉଥିଲା? ମାର୍କ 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 ହଁ ମାର୍କରେ ତ ମୁଁ ହେଲେ ମିଟିଂରେ ଅଛି, ମାର୍କରେ ମୁଁ ମିଟିଂରେ ଅଛି, ପରେ କଥା ହେବି ହେଲା। ମିଟିଂରେ ବସିଛି। ଆଜ୍ଞା ଆଜ୍ଞା ସେ ହଉ। ଦିଦିଙ୍କୁ ପଚାରି ଦଉନାହାନ୍ତି। କୋଉ ଦିଦି କହିଲେ? ଯୋଉ ଦିଦି ତମର ସେ ଦିଦି କରିଛନ୍ତି, ସେ ଲେଖିକି ଯାହା ଦେଇଥିବେ ସେଇଆ ଅନୁସାରେ ହେଇଥିବ। ଏଇ ଯୋଉ ଦିଦି ଦିଦି ଯୋଉ ହଁ ଆସୁଛନ୍ତି? ହଁ ହଉ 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 ହଉ। ମୁଁ